ରିଙ୍ଗରୁ ରାଜନୀତି, ସଂଘର୍ଷରୁ ସଫଳତା। ବିଧାୟକ ହେଲେ ବିନେଶ ଫୋଗାଟ। ସଂଘର୍ଷ ପରେ ସଫଳତା ନିଶ୍ଚିତ ମିଳିଥାଏ, ଯାହାକୁ ସତ କରିଛନ୍ତି ବିନେଶ। ବିନେଶ ଫୋଗାଟ ଏ ନାଁ ଗୋଟେ ସଂଘର୍ଷର ନାଁ। ନ୍ୟାୟ ପାଇଁ ସେ ରାସ୍ତାକୁ ଓହ୍ଲାଇଥିଲେ, ପୋଲିସଠୁ ମାଡ଼ ଖାଇଥିଲେ, ଅତ୍ୟାଚାରର ଶିକାର ହୋଇଥିଲେ। କ'ଣ ରାଜରାସ୍ତାକୁ ଆସି ଜଣେ ରାଜନେତା ବିରୋଧରେ ନ୍ୟାୟ ମାଗିବା ଭୁଲ? ନ୍ୟାୟ ନ ପାଇ ଶେଷରେ ସେ କାନ୍ଦି କାନ୍ଦି ମେଡାଲ ବି ଫେରାଇ ଦେଇଥିଲେ। ସେଦିନ ଦେଶ ଦେଖିଥିଲା ଗୋଟେ ନାରୀର ସାହସ। ନ୍ୟାୟ ମିଳିବନି ତ ତୁମ ମେଡାଲ ବି ଦରକାର ନାହିଁ, ରୋକଠୋକ କହିଦେଇଥିଲେ କୁସ୍ତି ଯୋଦ୍ଧା ବିନେଶ ଫୋଗାଟ। ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଶାରୀରିକ ଓ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ମହିଳା କୁସ୍ତି ଯୋଦ୍ଧା। ଏନେଇ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ସେମାନେ ପ୍ରତିବାଦ କରିଥିଲେ, ହେଲେ ତାଙ୍କୁ ନ୍ୟାୟ ବଦଳରେ ପୋଲିସଠାରୁ ମିଳିଥିଲା ନିର୍ଯାତନା। ଏତିକିରେ ଶେଷ ହୋଇନଥିଲା ବିନେଶଙ୍କ ସଂଘର୍ଷ। ପ୍ୟାରିସ୍ ଅଲିମ୍ପିକ୍ସରେ ବିନେଶ ଗୋଲ୍ଡ ମେଡାଲର ସ୍ୱପ୍ନ ଦେଖିଥିଲେ। ମେଡାଲ ଜିତି ସେ ସମସ୍ତଙ୍କୁ ଉଚିତ ଜବାବ ଦେବାକୁ ପରିଶ୍ରମ ମଧ୍ୟ କରିଥିଲେ, ଆଉ ସମସ୍ତଙ୍କୁ ଚମକାଇ ଫାଇନାଲରେ ବି ପହଞ୍ଚିଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ମାତ୍ର 100 ଗ୍ରାମ ଓଜନ ପାଇଁ ବିନେଶକୁ ଡିସ୍କ୍ୱାଲିଫାଇ କରାଯାଇଥିଲା। ସେଦିନ କେବଳ ବିନେଶଙ୍କ ହୃଦୟ ଭାଙ୍ଗିନଥିଲା, ବରଂ କୋଟି କୋଟି ଭାରତୀୟଙ୍କର ହୃଦୟ ବି ଭାଙ୍ଗିଥିଲା, ଯେଉଁଥିପାଇଁ ତାଙ୍କ ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଯେବେ ସେ ପ୍ୟାରିସରୁ ଫେରିଥିଲେ, ତାଙ୍କ ଆଖିର ଲୁହ ହିଁ ବୟାନ କରୁଥିଲା ତାଙ୍କ ହୃଦୟର କଷ୍ଟ। ଆଉ କୋହଭରା ମନରେ ଶେଷରେ ସେ କୁସ୍ତିରୁ ଅବସର ନେଇଥିଲେ। ନା ନ୍ୟାୟ ମିଳିଲା, ନା ସ୍ୱର୍ଣ୍ଣ ଜିତିବାର ସ୍ୱପ୍ନ ପୂରଣ ହେଲା। କିନ୍ତୁ ଜବାବ ଦେବାର ଥିଲା ସେହିମାନଙ୍କୁ, ଯେଉଁମାନେ ଅତ୍ୟାଚାରକୁ ଦେଖିବି ନ ଦେଖିଲା ପରି ଚୁପ୍ ରହିଥିଲେ। ତେଣୁ ସେ ହରିୟାଣା ନିର୍ବାଚନ ପୂର୍ବରୁ ରାଜନୀତିରେ ପ୍ରବେଶ କରିଥିଲେ, ଆଉ ଜୁଲାନା ଆସନରୁ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ବି ହୋଇଥିଲେ। ଏଥର କିନ୍ତୁ ପାଳି ଭିନେଶଙ୍କର ଥିଲା। ରାଜନୀତି ମୈଦାନରେ ବିରୋଧୀଙ୍କୁ ଚିତ୍ପଟାଙ୍ଗ କରି ନିର୍ବାଚନ ଜିତିଛନ୍ତି ଭିନେଶ। पहले हमारा भी पीछे चल रहा था, लेकिन हम भी लीड में आए हैं, तो अभी रिजल्ट चल रहे हैं, अभी क्लियर नहीं हुआ। जब सर्टिफिकेट हाथ में आएगा तो कांग्रेस पार्टी की सरकार बनेगी। राजनीति में कंटिन्यू रखेंगे या खेल की तरफ भी देख सकते हैं? राजनीति में अगर आ गए तो कंटिन्यू इधर ही रखेंगे। लोगों ने प्यार प्रेम दिया है, उनके लिए काम भी करना पड़ेगा फील्ड में रह के। ऐसा तो है नहीं कि हम दोनों चीजें कर सकते हैं। शहर के लिए क्या क्या करेंगे? शहर की अकेले की बात नहीं है, पूरे जुलाना विधानसभा के लोगों ने जो मेरे को प्यार प्रेम दिया है, जितनी उम्मीद से मुझे वोट किया, हर एक वोट को मैं चाहती हूँ कि हर एक वो वोटर खुश होना चाहिए जिन्होंने मेरे पे उम्मीद जताई है, तो वो कोशिश रहेगी हमारी। देखिए, मैं स्पोर्ट्स पर्सन हूँ, जितना हो सकता है मैं स्पोर्ट्स के लिए करूंगी, और मैं एक फील्ड में सीमित नहीं रहना चाहती। हर फील्ड के लोगों ने, हर किसान का मेरे हैं चाहे नौजवान है, सभी ने मेरे को वोट दिया है, तो सभी की जो जिम्मेदारियां हैं वो मैं बखूबी निभाने की कोशिश करूंगी। ଭିନେଶ 65,080 ଖଣ୍ଡ ଭୋଟ ପାଇଛନ୍ତି, ଆଉ ବିଜେପି ପ୍ରାର୍ଥୀ ଯୋଗେଶ କୁମାରଙ୍କୁ 6,015 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି, ଆଉ ବିଜୟୀ ହୋଇ ବିରୋଧୀଙ୍କୁ ଉଚିତ ଜବାବ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ। ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।